ମିଠା ଦହି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ହେଲେ ଯଦି ପରଫେକ୍ଟ ହୁଏ ତାହେଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି କାହିଁକି, ମୁଁ ଅଛି ନା, ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅନିତା ଅନି ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ମିଠା ଦହି କରିକି ଶିଖେଇବି। ପ୍ରଥମେ ଗୋଟେ କଢ଼େଇରେ ମୁଁ ମାନେ 300 ଗ୍ରାମ ପାଖାପାଖି ମୋ ପାଖେ କ୍ଷୀର ଥିଲା, ତ ମୁଁ ସେତିକି କ୍ଷୀରକୁ ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ଅନ୍ କରିକି ତାକୁ ବସେଇଦେଲି। ତ ସେ ପୁରା ଫୁଟିକି ଟିକେ ହାଲକାସା ଟିକେ ମରିଯିବ। ମରିଲା ପରେ ଆଉ ଫୁଟି ଆସିଲା ପରେ ଯେତେବେଳେ ଉତରିବ ସେତେବେଳେ ଚିନି ଦେଇଦେବେ। ଗୋଟେ ମାନେ 2 ଚାମଚ ମୁଁ ଚିନି ଦେଇଛି, କାହିଁକିନା ଏଇଟା ବହୁତ ବଡ଼ ମିଠା, ମାନେ ବହୁତ ମିଠା ଦହିଟେ ହେବ। ତ ସେଇପାଇଁକି ମୁଁ ଚିନି ଦେଇଛି ଟିକେ, ମାନେ 2 ଚାମଚରୁ ଟିକେ ବେଶୀ ହେବ। ତ ଆଉ ଗୋଟେ ଟିଫିନରେ ମୁଁ ଯେଉଁଟାରେ ମାନେ ଦହି ଜମେଇବି, ତ ସେଇଥିରେ ମୁଁ ଟିକେ ମାନେ ମୋ ପାଖେ ଦହି ଥିଲା, ଚାମଚେ ଦହି ତା ଦେହରେ ପୁରା ମିଶାଇଦେଲି। ଆଉ ତାପରେ ଟିକେ ଥଣ୍ଡା କରିଦେଲି ଗ୍ୟାସ୍ ବନ୍ଦ କରିକି, ମାନେ ହାଲକା ନଖ ଉଷୁମ ଥିବ, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଥିରେ ମୁଁ କ୍ଷୀର ରଖିଦେଲି। ମୋର ଟିକେ ଆଉ ଟିକେ ଯେଉଁ କ୍ଷୀର ଦହି ଅଛି ଖରାପ ହେଇଯିବ, ସେଥିପାଇଁ ମୁଁ ଟିକେ କ୍ଷୀର ରଖିଲି। ଆଉ ଏଇଥିରେ ମୁଁ ରଖିଲି, ଆପଣଙ୍କୁ କାଲି ଦେଖେଇବି। ତ ମୋର ଗୋଟେ ଦିନ ହେଇଗଲା, ମାନେ ଗୋଟେ ଦିନ ହେଇଗଲେ ଦେଖେଇବି। ଏଇ ତ ହେଇଗଲା ମୋର ଗୋଟେ ଦିନ ରଖିକି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ମୋର ଦହି କେମିତି ହେଇଛି, ପୁରା ମାନେ ପରଫେକ୍ଟ ଭାବରେ ହେଇଛି। ହେଲା, ଅତି ସହଜରେ ମୁଁ ମାନେ 1 ଲିଟର କ୍ଷୀର କି 2 ଲିଟର କ୍ଷୀର ନେଇନି, ମୋର ମାତ୍ର ମୋ ପାଖରେ 300 ଗ୍ରାମ କ୍ଷୀର ଥିଲା, ତ ସେତିକି କ୍ଷୀରରେ ମୁଁ ବନେଇଛି। ହେଲା, ଏଇଟା ଆର ଦିନ ମୋ ପାଖେ କ୍ଷୀର ଦେଖନ୍ତୁ ବସିଛି ବି। ଏଇଟା ଆଉ ଗୋଟେ ଦିନ ମୁଁ ମାନେ ତା ପରଦିନ 24 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଏବେ ସାଇ ଖାଉଛି, କାହିଁକିନା ସେ ଏବେ ଛୋଟ ଅଛି, ଯାହା ବନେଇଲେ ସେ ଖୁସିରେ ଖାଏ। ବହୁତ ସହଜରେ ହେଇଯାଏ, ଏଇଥିରେ କିଛି ଘୋଡ଼େଇବା ପାଇଁ ପଡ଼େନି। ତ ଆପଣମାନେ ବି ବନେଇକି ଥରେ ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ।